ବର୍ତ୍ତମାନ ଆମେ ଆସିଛେ ଟିକରପଡ଼ା, ଯେଉଁଟାକି ଆମର ଅନୁଗୁଳ ଓଡ଼ିଶାର ନମ୍ବର ୱାନ୍ ସାତକୋଶିଆ ଗଣ୍ଡ, ଯେଉଁଠି ଆମର କୁମ୍ଭୀର ଚାଷ ହୁଏ। ହ୍ୟାଲୋ ସାଙ୍ଗମାନେ, ଆମେ ଆଜି ଆସିଛୁ ଟିକରପଡ଼ା ଅଭୟାରଣ୍ୟକୁ ବୁଲି। ଚାଲନ୍ତୁ ଦେଖିବା ସାତକୋଶିଆ ଗଣ୍ଡ କୁମ୍ଭୀର ବିଭିନ୍ନ ସୌନ୍ଦର୍ଯ୍ୟକ ଜିନିଷ ବରାଇଥିଲେ। ଆଇ ଏମ୍ ସୁମନ୍ତ ସ୍ୱାଇଁ, ନମସ୍କାର ଚ୍ୟାନେଲ। ବର୍ତ୍ତମାନ ଆମେ ଆସିଛେ ଟିକରପଡ଼ା, ଯେଉଁଟାକି ଆମର ଅନୁଗୁଳ ଓଡ଼ିଶାର ନମ୍ବର ୱାନ୍ ସାତକୋଶିଆ ଗଣ୍ଡ, ଯେଉଁଠି ଆମର କୁମ୍ଭୀର ଚାଷ ହୁଏ। ଆପଣମାନଙ୍କୁ ହଁ, ଆମେ କୁମୁରିସିଙ୍ଗା ଗ୍ରାମ ପଞ୍ଚାୟତର ସ୍ୱାଇଁ ସାହିର ପିଲାମାନେ ସବୁ ଏକତ୍ରିତ ହୋଇଅଛି। ଆମେ ବର୍ତ୍ତମାନ ଡଙ୍ଗାରେ ଯିବାର ଅଛି, ଏ ନଦୀ ପାର ହେବା ମହାନଦୀ ନଦୀ ନା ଆର ପାରିକି ଯାଉଛେ। ଡଙ୍ଗାରେ ଆମେ ଯିବାର ପ୍ରସ୍ତୁତି ଚାଲିଛି, ପିଲାମାନେ ମୋର ସବୁ ସଜବାଜ ହେଉଛନ୍ତି। ଆମେ ଆଉ କେତେ ଜଣ ବାକି ଅଛନ୍ତି, ସେମାନେ ଆସୁଛନ୍ତି। ବର୍ତ୍ତମାନ ଆମେ ଚାଲିଲୁ ସେପଟିକି, ସେପାରି ନଦୀ, ସେପାରି ନଦୀ, ସେପାରି କନଙ୍କ ଗୋରି ସେପଟେ କଣ କରିବ, ସେଠି ଖେଳ ହବ ପାହାଡ ପର୍ବତ ଭିତରେ ଆମର। ପୁଣି ଆମେ ଉପାସ ହେବେ, ହଁ କ୍ରୀଡା ହବ ସେଠି, କ୍ରୀଡା ହବ ବାଲି କ୍ରୀଡା ହବ ସେଠି। ବାସ ବଢିଆ, କାହା ସେ ଆତି ଧରି ଧୀରେ ନାଉରି ନା ଦେଇଛି ମେଲି ଉତ୍ତରା ପବନ ଫିଙ୍ଗା ଜାଲ ନାଗି ଗଲା କଣ୍ଟିଆ। ବର୍ତ୍ତମାନ ଆମେ ବାହାରିଲୁ ନଈ, ସେ ପାରିକି ଆମେ ବାହାରୁଛୁ। ସେ କତିକି ଆମେ ପହଞ୍ଚିଲା ପରେ ଆପଣ ମାନଙ୍କୁ ସବୁ ବିଶୁଦ୍ଧ ବର୍ଣ୍ଣନା କରିବୁ, ଆଉ ୟାପରେ ଆମର କିଛି ଗୋଟେ ପ୍ରୋଗ୍ରାମ ହବାର ଅଛି, ଦେଖିବା କଣ ହଉଛି। ହ୍ୟାଲୋ ଗାଇଡ୍, ଆମେ ବର୍ତ୍ତମାନ କୁମ୍ଭୀର ଚାଷ କୋଉଠି ହଉଛି ସେଗୁଡା ସବୁ ଦେଖା ସାକ୍ଷାତ। ଭଲ ଘଡ଼ିଆଳ ଆଉ କିଡ଼ା କିଡ଼ା, ଭଲ ଘଡ଼ିଆଳ ଭଲ ଘଡ଼ିଆଳ ଗୁହା ମୁହା କୁମ୍ଭୀର ଗୁଡିକ ଭଲ ଲାଗିଲା। ବହୁତ ବିରାଟ ବି ସେମାନେ ଅଛନ୍ତି, ତା ସାଙ୍ଗରେ ମଧ୍ୟ ଆମେ ଭଲ କମିଛ ବି ଦେଖିଲୁ, ଛୋଟ ଛୋଟ ବଡ ବଡ ମଝିଲା ମଝିଲା କମିଛ ବି ଥିଲେ, ବହୁତ ଆନନ୍ଦିତ ଲାଗିଲା। ବର୍ତ୍ତମାନ ଆମେ ପ୍ରୀତମ ହେଇକିରି ଯାଉଛୁ ଆମେ ଆମର ମଧ୍ୟାହ୍ନ ଭୋଜନ କରିବା ପାଇଁ। ଥ୍ୟାଙ୍କ ୟୁ, ଧନ୍ୟବାଦ, ଜୟ ଶ୍ରୀରାମ। ପର୍ଯ୍ୟଟକ ମାନେ ରହିବା ପାଇଁ କଣ ସବୁ ସୁବିଧା ମାନ ଅଛି? ନାଇଁ ସୁବିଧା ତ ଅଛି, କିନ୍ତୁ ଆମର ଏଇଟା ଅନଲାଇନ୍ ବୁକିଂ ମୁଖ୍ୟ ହେଲା, ଯଦି ଖାଲି ଥିବ ଆମେ ଦେଇପାରିବୁ ଅଫଲାଇନ୍। ଅଫଲାଇନ୍ ହଁ,
କିନ୍ତୁ ଅନଲାଇନ୍ ବୁକିଂ ଆମର ହେଉଛି 3855 ଟଙ୍କା। 3855 ହଁ, ଖାଇବା ସହ ବେଳେ ଖାଇବା, ରାତି ଖାଇବା, ସକାଳ ଟିଫିନ୍, ପାଣି ଅଛି, ଚାହା ଅଛି, ବିସ୍କୁଟ୍ ଅଛି। ଆମର ଯେଉଁ ଗାଡ଼ି ଯାଉଛି ବୁଲିବାକୁ, ଆମର ଯେଉଁ ଗଭର୍ଣ୍ଣମେଣ୍ଟର ମିଳିଛି ଆମ ଗାଡ଼ି, ସେଥିରେ ପଇସା ଦେବାକୁ ପଡ଼ିବ। ଗାଡ଼ିଟା ଆମର ଫ୍ରି ଅଛି, ଟ୍ରାଭେଲ୍ କରିବା ପାଇଁ। ହଁ ଆଜ୍ଞା, ବୋଟିଂ ଫେସିଲିଟି ଅଛି, କିନ୍ତୁ ଏଟା ପଇସା ଦେବାକୁ ପଡ଼ିବ, ପଇସା ଦେବ ଏକ୍ସଟ୍ରା। ରୁମ୍ରେ ଯାହା ଖାଇବା ପିଇବା ରହିବା ସେଇଟା ସବୁ ରାମ ଦାୟିତ୍ୱ ଆପଣ। ଲାଟ୍ରିନ୍ ବାଥରୁମ୍ ସବୁ ଅଛି, ସବୁ ଆଟାଚ୍, ସବୁ ଅଛି। ହଉ ଚାଲନ୍ତୁ ଦେଖିବା ରୁମ୍ ଟିକେ ଆସନ୍ତୁ। ଦେଖନ୍ତୁ ଇଏ ହେଲା ରୁମ୍, ଟାଇଲ୍ସ ମାର୍ବଲ ପଡ଼ି, ତିନି ଜଣ ଆରାମସେ ରହିପାରିବେ। ଇଏ ହେଉଛି ଆଟାଚ୍ ଚେଞ୍ଜିଂ ରୁମ୍ ପାଇଁ ଆପଣଙ୍କ କଣ୍ଟାକ୍ଟ ନମ୍ବରଟା ଟିକେ କହିଦିଅନ୍ତୁ, ଯିଏ ବୁକିଂ କରିବାର ଅଛି। ହଁ ଦେଇଦେବା ସାର୍, କୁହନ୍ତୁ ନମ୍ବରଟା କହିବି। 9938 410719। ଥ୍ୟାଙ୍କ ୟୁ ଭାଇ, ୱେଲକମ୍। ଯେଉଁମାନେ ବି ବୁକିଂ କରିବାକୁ ଚାହୁଁଛନ୍ତି ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ, ଆସି ବୁକିଂ କରିକି ଟିକରପଡ଼ାର ସୌନ୍ଦର୍ଯ୍ୟ ଦେଖନ୍ତୁ। ଇଏ ଏସି ରୁମ୍ ଦେଖନ୍ତୁ, ଆପଣମାନଙ୍କର ବୁକିଂ ଯଦି ଦରକାର ଏଇ ନମ୍ବରରେ କଣ୍ଟାକ୍ଟ କରିବେ, ଆସି ଆରାମସେ ତିନି ଚାରି ଜଣ ରହିପାରିବେ, ଖାଇବା ଫ୍ରି।